ସାଙ୍ଗମାନେ ଆଜିକାଲିର ଦୁନିଆରେ ମଣିଷ ଟଙ୍କା ପଛରେ ପଡ଼ିଥାଏ। ଆଉ ଦୁନିଆର ସବୁ କାରବାର ଏହି ଟଙ୍କା ଉପରେ ହିଁ ନ୍ୟସ୍ତ ଥାଏ। ଆଗକୁ ତ କ'ଣ ହେବ ଜଣା ନାହିଁ, କିନ୍ତୁ ଆଜିର ସତ୍ୟତା ଏହିକି ଯେ ଟଙ୍କା ବିନା ମଣିଷ କିଛି ନୁହେଁ। ଟଙ୍କାର ମୂଲ୍ୟ ବଜାର ବହୁତ ଅଟେ। ଏହି ଟଙ୍କାକୁ କମେଇବାକୁ ପଡ଼ିଥାଏ, ଛପେଇ ପାରିବା ନାହିଁ। ଯଦି ଏଭଳି ଭୁଲ କରିବା ନିଶ୍ଚୟ ଜେଲରେ ପବନ ଖାଇବାକୁ ପଡ଼ିଥାଏ। କିନ୍ତୁ କେବେ ଭାବିଛନ୍ତି ଏହି ଟଙ୍କା କିପରି ପ୍ରସ୍ତୁତ ହୁଏ, କେଉଁ ପ୍ରକାର କାଗଜରୁ ତିଆରି ହୁଏ, ଆଉ ଏହି ଟଙ୍କାରେ ବ୍ୟବହାର ଇଙ୍କ କେଉଁ ପ୍ରକାର ହୋଇଥାଏ, ଯେଉଁଟାକି ନକଲି ନୋଟ୍ ଛାପିବା ବାଲାଙ୍କ ପାଖରେ ନଥାଏ। ସେଥିପାଇଁ ସେମାନେ ତ ଧରାପଡ଼ି ଜେଲରେ ହାୱା ଖାଆନ୍ତି। କିନ୍ତୁ ଭାରତ ସରକାର କାହିଁକି ବହୁତ ଟଙ୍କା ଛପେଇ ଲୋକମାନଙ୍କ ଅଭାବ ଦୂର କରୁନାହିଁ? ଏହି ପ୍ରକାର ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ କି ଏହି ଟଙ୍କା ତିଆରି କରିବାର ଅଧିକାର କେବଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ପାଖରେ ଅଛି। କେବଳ RBI ହିଁ ସ୍ଥିର କରିଥାଏ ଦେଶକୁ କେତେବେଳେ ଓ କେତେ ଟଙ୍କା ଆବଶ୍ୟକ ହୋଇଥାଏ। ସେଥିପାଇଁ ତ ୟାକୁ ବ୍ୟାଙ୍କ ଅଫ୍ ବ୍ୟାଙ୍କସ୍ ବୋଲି କୁହାଯାଇଥାଏ। ଜାଣିଛନ୍ତି ନା? ଆପଣ ଜାଣିଛନ୍ତି କି ଆଶ୍ଚର୍ଯ୍ୟ ହେବେ କି ବ୍ରିଟିଶ ସରକାର ଏହାକୁ 1862ରେ ପ୍ରଥମେ ଛାପିଥିଲେ, ଯାହାକୁ ୟୁକେର କମ୍ପାନୀ ଦ୍ୱାରା ଛପା ଯାଇଥିଲା। ଏହାର ଠିକ୍ 200 ବର୍ଷ ପରେ ଅର୍ଥାତ୍ 1920ରେ ବ୍ରିଟିଶ ସରକାର ଭାରତରେ ସ୍ଥାପିବା ପାଇଁ ବ୍ୟବସ୍ଥା କଲେ, ଯାହାକି ଭାରତର 4ଟି ସ୍ଥାନରେ ଛପା ଆରମ୍ଭ କରାଗଲା। ପ୍ରଥମେ ହେଉଛି, ଜାଣନ୍ତୁ ପ୍ରଥମ କେଉଁଠି ନା, ପ୍ରଥମେ ନାସିକ ମହାରାଷ୍ଟ୍ର ଠାରେ, ଦ୍ୱିତୀୟ ହେଉଛି ମଧ୍ୟପ୍ରଦେଶ ଦେୱାସ ଠାରେ, ତୃତୀୟ ହେଉଛି ମେସୁର ଠାରେ ଏବଂ ଚତୁର୍ଥ ପଶ୍ଚିମବଙ୍ଗର ସାଲବନି ସହରରେ ଅବସ୍ଥିତ ଅଛି, ଯାହାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ କାମ କରିବାକୁ ପଡ଼ିଥାଏ। କିଏ ଓ କେଉଁଠାରେ ପ୍ରସ୍ତୁତ ହୁଏ ଜାଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହି ଟଙ୍କା ତିଆରି ପାଇଁ ବା ଗୋଟେ ନୋଟ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଚାଲନ୍ତୁ ଜାଣିବା ଗୋଟେ ନୋଟ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରଥମେ ଦେଖନ୍ତୁ 2000 ଟଙ୍କିଆ ନୋଟ୍। ଏହି 2000 ଟଙ୍କିଆ ନୋଟ୍ ପାଇଁ 4 ଟଙ୍କା ଖର୍ଚ୍ଚ ହୋଇଥାଏ। ତାପରେ ଦେଖନ୍ତୁ 500 ଟଙ୍କିଆ ନୋଟ୍, ଯେଉଁଟାକି 2 ଟଙ୍କା 65 ପଇସା ଖର୍ଚ୍ଚ ହୋଇଥାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି ତାର ମୂଲ୍ୟ ଏତେ, କିନ୍ତୁ ଖର୍ଚ୍ଚ ହେଉଛି ମାତ୍ର 2 ଟଙ୍କା 65 ପଇସା ନିହାତି ଭାବରେ। ତାପରେ ଦେଖନ୍ତୁ 200 ଟଙ୍କିଆ ନୋଟ୍। ସେ 200 ଟଙ୍କିଆ ନୋଟ୍ଟି ହେବା ପାଇଁ 2 ଟଙ୍କା 48 ପଇସା ଖର୍ଚ୍ଚ ହୋଇଥାଏ ଏବଂ 100 ଟଙ୍କିଆ ନୋଟ୍ ପାଇଁ 1 ଟଙ୍କା 51 ପଇସା ଖର୍ଚ୍ଚ ହୋଇଥାଏ। ସେହିପରି 50 ଟଙ୍କିଆ ନୋଟ୍ ପାଇଁ ଟଙ୍କାଏ 22 ପଇସା ଖର୍ଚ୍ଚ ହୋଇଥାଏ ଏବଂ 10 ଓ 20 ଟଙ୍କିଆ ନୋଟ୍ ପାଇଁ ନିହାତି ଭାବରେ 1 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥାଏ। ଆପଣ ଜାଣିଛନ୍ତି କି ନିହାତି ଭାବରେ ଏଗୁଡ଼ିକ ଖର୍ଚ୍ଚ ହେବା ପରେ ହିଁ ଆମ କତିକି ଆସିଥାଏ। ଏହି ନୋଟ୍ ପାଇଁ ପେପର କେମିତି ପ୍ରସ୍ତୁତ ହୁଏ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏହି ପେପର ପାଇଁ କଟନ୍ ଆଉ ନିଲନ୍ ସହିତ ମିଶାଯାଇ ଗୋଟେ ପ୍ରସ୍ତୁତ କରାଯାଏ, ଯେଉଁଟାକି ସେହି ପ୍ରସ୍ତୁତକୁ କ'ଣ କରାଯାଏ ନା ପାଣି ସହିତ ମିକ୍ସ କରାଯାଏ। 75% କଟନ୍ ଆଉ 25% ଲିନନ୍, ଯେଉଁଟାକି ମିଶ୍ରିତ ହୋଇକି କିଛି ସମୟ ରଖା ହେଲା ପରେ ତାକୁ ବାହାର କରାଯାଇ ସେହି ମୋଟା ଅଂଶଟିକୁ ଗୋଟେ ମେସିନ୍ ସାହାଯ୍ୟରେ ପେପର ହିସାବରେ ବାହାର କରାଯାଏ। ଏହି ମିକ୍ସକୁ ରଖାଯାଇଥାଏ ପାଣି ମଧ୍ୟରେ ଏବଂ ପାଣି ମଧ୍ୟରୁ କିଛି ସମୟ ପରେ ଯେତେବେଳେ ମିକ୍ସ କରାଯାଏ ଭଲ କିନି ଉଭୟ ମିଶି ଯାଇଥାଏ, ସେ ମିଶିଲା ପରେ ତାକୁ ବାହାର କରାଯାଏ, ଯେଉଁଟାକି ଆମର ପେପର ପ୍ରସ୍ତୁତି ହେବ। ପେପର ପରେ ଏହାକୁ ନୋଟ୍ରେ କନଭର୍ଟ କରାଯିବ। ଏହି ପରବର୍ତ୍ତୀ ସମୟରେ ଦେଖନ୍ତୁ ଏହାକୁ କ'ଣ କରାଯାଏ ନା, ସେ ଯେଉଁ ମିକ୍ସ ଅଛି ସେ ମିକ୍ସକୁ ଗୋଟେ ସାହାଯ୍ୟରେ ଛଣା ଯାଇଥାଏ ପାଣିକୁ ନିଗାଡ଼ିବା ସହିତ, ଏବଂ ସେ ଯେଉଁ ଉପର ମୋଟା ଅଂଶଟିକୁ ରଖାଯାଏ ଯେଉଁଟାକି ପେପର ତିଆରି ହେବ। ସେ ପେପର ଯେତେବେଳେ ତିଆରି ହେବ, ପେପର ତିଆରି ପାଇଁ ଏହାକୁ ମୋଟା ଅଂଶକୁ କଢ଼ାଯାଏ ଏବଂ କଢ଼ା ଯାଇକି ଗୋଟେ ପେପର କଟନ୍ ଯେଉଁଟା ପେପର ଚାପିଥାଏ, ଯେଉଁଟା ପେପର ବାହାର କରିଥାଏ, ତାକୁ ମେସିନ୍ରେ ପକାଯାଇଥାଏ। ତାକୁ ପତଳା ପେପର ସାଇଜ୍ର ବାହାର କରାଯାଇଥାଏ ଏବଂ ପେପର ସାଇଜ୍ର ବାହାର କଲା ପରେ ଉପରେ ଆମର କୋଟିଂ ଦିଆଯାଏ, ଯେଉଁଟାକି ଆମର ହେଉଛି ଅଏଲ୍ ପେଣ୍ଟ କୋଟିଂ ଯେଉଁଟା ଆସେ। ପ୍ରଥମେ ଦେଖନ୍ତୁ ଏଇଟା ପେପର ବାହାରିଲା ପରେ ଏହାକୁ ଯେଉଁ ଆମେ ଦେଖୁଛେ ଗୋଟେ ପତଳାର ଷ୍ଟ୍ରିପ୍ ଥିବ, ଯେଉଁଟାକି ଷ୍ଟିଲ୍ କଲର୍ ଦେଖାଯାଉଥିବ ଟଙ୍କା ଉପରେ, ଏହାକୁ ଭର୍ତ୍ତି କରାଯାଇଥାଏ। ଭର୍ତ୍ତି କଲା ପରେ ଏହା ଉପରେ
वाटर मार्क देवा पर यह डिजाइन करा जाए। वाटर मार्क अर्थ आम जो देखी था आलुअरे गांधी नोट गांधी चिन्ह देखा जाए जोटा देखिपे एवं हेलापर या प्रत्येक नोट को मेसीन साहाय्य चेक करा जाए कारण रंग आउ जो डिजाइन अच्छी कौन सी थारे जमी किसी एपट सेपट न हो कारण जदि एपट सेपट हो नोट टी धरा पड़ो ना डुप्लिकेट हो जाए जदि नंबर टी भूल ये जो स्टील देखा जाए आम टंका भितर जो चिकचिक मार्थ गोटे स्टील भाया देखा जाए स्ट्रिप ताकू देवाई से कलर व्यवहार करा जाए विभिन्न प्रकार कलर एवं जानी रखु जिते स्ट्रिप टी दिखाई थाए स्ट्रिप टी दिहला आपको कौन करा जाए ना ताकू वाटर मार्क देवा एवं नंबरिंग करिया प्रोसेस आरंभ होता है एवं नंबरिंग यही करा जाता है सीरियल अनुसार 1 2 3 4 जमती अच्छी सेमती सीरियल अनुसार नंबरिंग कला परे यहाकू कलरिंग पे पठा जाए जोटा कि कलर लगी था मन रखु ए नंबर टी चेक करा जाए जमती नंबर एपट सेपट हुए ना एवं पूरा टिकी निकी चेक करती नोट टी ठीक भाव में प्रेस होना नहीं रंग ठीक अच्छी ना नहीं ठीक भाव में देखा जाऊँगी कि नहीं यह देखला परे ही संपूर्ण भावे अलग जिते सबू टंका प्रेस हवा थाए परवर्ती समय प्रेस होता है एवं यह ठीक भाव में सठिक रंग व्यवहार करा जाए अधिका हेले नोट खराब होता है कमिगले खराब होता है जो नोट जी परिमाण दरकार होता है विभिन्न प्रकार इंक जो इंक टी सहज इंक नुह बाहर मगा जाए से इंक टी को लगा जाए लगेला परे जो आमर जो स्ट्रिप पड़ी जो टंका गुड़िक तापरे कलरिंग करा जाए एवं कलरिंग कला परे यह बाहरी थाए गोटे बड़ बड़ पेपर एवं से पेपर टी को सहजरे एवं साइज रे काटिया मेसीन साहाय्य या देखा जाए एवं काटिया पूर्व प्रत्येक नोट को चेक करा जाए कारण ये देखिथे जो स्ट्रिप टी लगी नील कलर गोटे दिखाई था जोटा कि 2000 टंकिया और 500 टंकिया अच्छे आप देखुए प्रत्येक कलर जोटा चिकचिक मार था देखुए प्रत्येक रंगटी को चेक करा जाए आप जानते जिते टंका अच्छी सबुतिक सामान भाव जदि न हो ताले ताहा डुप्लिकेट हो जाए से नंबर रंग ठीक भाव में जांच करिया परे यार प्रोसेस बा जोटा कि फिनिशिंग प्रोसेस थाए से फिनिशिंग प्रोसेस टी आरंभ होता है संपूर्ण रूपे जांच सैला परे टंका गुड़िक ठीक अच्छी कि नहीं रंग नंबर कलर सबुतिक ठीक थिला परे याकू कटिंग पे पठा जाए जोटा कि आम कति पहुँचवा पूर्वर होता है आपण जानते जो टंका गुड़िक आम व्यवहार करते यह निहाती भाव में फिनिशिंग प्रोसेस रे ही भारत सरकार आम कति पहुँचे थाए जोटा कि जार जी आवश्यकता होता है से टंका बैंक गुड़ी को जोगाई दे थाए सरकार जोटा कि मन मुताबक यही टंका गुड़ी को छापी पारे ना तार कारण हूँ मन रखु जे टंका गुड़िक अधिक मात्रा रे आमको छपा जाए टंकार मूल्य कमिजिव एवं जिनिसर मूल्य अधिक हो जोटा कि बजार रे टंका थिबो खाइबा को जिनिस मिलिबो नै एइभली प्रोसेस रे टंका गुड़ी को अधिक मात्रा छपा जाए थाए जीडीपी कम थाए इकोनॉमिकल स्ट्राइक जोटा कमी जाए थाए सेथिपाई जेतिकी आवश्यक होता है सेतिकी टंका सरकार छापी थांती मन मुताबक कहीं केबे छापंती नहीं एवं फिनिशिंग कटिंग एवं जोटा कि रही सबकि प्रोसेस पर यह आम कति पहुँची थाए नचेत जो अधिका छापे जो जीडीपी अच्छी यह ह्रास पाइब आउ जिते सब आम टंका इकोनॉमिकल फाइनेंशियल अच्छी तो अधिक टंका हो गले कौन हम ना जिनिस कमिज टंका अधिक हो जोटा कि आम गति निहाती भाव में असंभव हो संभव थे असंभव हो आशा कर वीडियो भल लगी जब भल लगी निहाती भाव लाइक करेंगे चैनल को सब्सक्राइब करेंगे बेल आइकन ऑन करदे ये इनफॉरमेशन वीडियो निहाती भाव में पाइपर रोची नमस्कार नुआ वीडियो से विदाय दिंतु नमस्कार।